ରାଜ୍ୟ ସରକାର ଗୋଟେ ଘୋଷଣା ସର୍ବସ୍ୱ ସରକାର, ଏ କଥା ଆମେ ବହୁତ ଆଗରୁ କହିଥିଲୁ, କିନ୍ତୁ ପ୍ରତ୍ୟେକ ଦିନ ଗଣମାଧ୍ୟମ ଆଗରେ ଆସିକରି ନୂଆ ନୂଆ ଘୋଷଣା କରିକି ସେ ସେଇ କଥାକୁ ଆହୁରି ଦୃଢ଼ୀଭୂତ କରୁଛନ୍ତି। କରୋନା ଭଳି ଭୟଙ୍କର ମହାମାରୀ ଯେତେବେଳେ ସମଗ୍ର ବିଶ୍ୱକୁ ଘାରିଲା, ସେତେବେଳେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ କୋଭିଡ଼ରେ ନିଜ ବାପା ମାଆଙ୍କୁ ହରେଇଥିବା ବା ଅନାଥ ହୋଇଥିବା ଶିଶୁମାନଙ୍କ ପାଇଁକି ଆର୍ଥିକ ସହାୟତାର ଗୋଟେ ବିସ୍ତୃତ ଯୋଜନା, ଯେଉଁଥିରେ ପିଲାମାନଙ୍କୁ ସ୍କୁଲ ପାଠ ପଢ଼ିବା ପାଇଁକି ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ନବୋଦୟ ବିଦ୍ୟାଳୟ ହେଉ, ସୈନିକ ସ୍କୁଲ ହେଉ, ରେସିଡେନ୍ସିଆଲ ସ୍କୁଲ ହେଉ, ଏସବୁରେ ଆଡ଼ମିସନ ମିଳିବ। 18 ବର୍ଷ ପରେ ତାଙ୍କୁ ଷ୍ଟାଇପେଣ୍ଡ ମିଳିବ ଏବଂ 23 ବର୍ଷ ବେଳକୁ ତାଙ୍କୁ 10 ଲକ୍ଷ ଟଙ୍କାର ଗୋଟେ କର୍ପସ ଫଣ୍ଡ ମିଳିବ। ଏସବୁ କଥା ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥ ଆସିବ ଏସବୁ ପାଇଁ। ସାଙ୍ଗେ ସାଙ୍ଗ ଏ ଘୋଷଣାକୁ ଦେଖିକରି ଓଡ଼ିଶାର ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀଙ୍କ ପାଟିରୁ ବି ଲାଳ ଗଡ଼ିଲା ଯେ ସିଏ ବି ଓଡ଼ିଶାବାସୀଙ୍କଠୁ ପୁଣି ଆଉଥରେ ୱାହ ୱାହ କିଛି ପାଇବାର ବାଟ ତାଙ୍କୁ ଦେଖାଗଲା। ତେଣୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କଲେ ଯେ ଅନାଥ ଶିଶୁମାନଙ୍କୁ ଓଡ଼ିଶାରେ କରୋନାରେ ହରେଇଥିବା ବାପା ମାଆଙ୍କର ଯେଉଁ ପିଲା ରହିଛନ୍ତି ତାଙ୍କୁ ମାସିକ, ଯଦି 2 ଜଣ ବାପା ମାଆ ହରେଇଥିବେ 2500, ଯଦି ଗୋଟେ ସିଙ୍ଗଲ ପ୍ୟାରେଣ୍ଟକୁ ହରେଇଥିବେ ତାହେଲେ 1500, ଏମିତି ଗୋଟେ ଯୋଜନା ଓଡ଼ିଶା ସରକାର ଘୋଷଣା କଲେ। ଆଉ ଦୁଃଖ ପରିତାପର ବିଷୟ, କେତେ ପିଲା ଏଇ ଯୋଜନାରେ ଉପକୃତ ହେଲେ, କେଉଁମାନେ ଏଥିରେ ଉପକୃତ ହେଲେ, ଏ ବିଷୟରେ ରାଜ୍ୟ ସରକାର ପଦଟିଏ ବି ଏବେ ଯାଏଁକେ କହିନାହାନ୍ତି। ଅପରପକ୍ଷରେ ହଠାତ୍ ଏବେ ଘୋଷଣା କଲେ ଯେ ସେପ୍ଟେମ୍ବର 15 ପାଖରୁ ଯେଉଁମାନେ ଏଇ ଯୋଜନା ବନ୍ଦ ହୋଇଗଲା। ତ ଆମର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ସେପ୍ଟେମ୍ବର 15 ପାଖରୁ କରୋନା ବନ୍ଦ ହୋଇଗଲା କି, କରୋନାରେ ଆଉ ଲୋକ ମରୁନାହାନ୍ତି କି ସେପ୍ଟେମ୍ବର 15 ପାଖରୁ, କି ତାଙ୍କର ପିଲା ଅନାଥ ହେଉନାହାନ୍ତି, ଛୋଟ ପିଲା ବାପା ମାଆ ହରଉନାହାନ୍ତି ସେପ୍ଟେମ୍ବର 15 ପାଖରୁ। ଯଦି ସେମିତି କଥା ତାହେଲେ ରାଜ୍ୟ ସରକାର ଆସିକି ଘୋଷଣା କରନ୍ତୁ ଯେ ଓଡ଼ିଶା ସେପ୍ଟେମ୍ବର 15 ପାଖରୁ ଏବେ କରୋନା ମୁକ୍ତ ହେଲା। କିନ୍ତୁ ଆମେ ଯାହା ଗଣମାଧ୍ୟମ ଆଉ ଅନ୍ୟ ସୋର୍ସରୁ ଶୁଣୁଛୁ, ଏବେ ବି କରୋନା ଚାଲିଛି, ଆଉ ଏବେ ବି ଏମିତି କିଛି ବହୁତ ମାନେ କମ୍ ସଂକ୍ରମଣ ହେଉଛି ତାହା ନୁହେଁ, ଏବେ ବି ବହୁତ ସଂଖ୍ୟାରେ ସଂକ୍ରମଣ ହେଉଛି, ଆଉ ଏବେ ବି ଲୋକ ପ୍ରାଣ ସେଥିରେ ହରଉଛନ୍ତି। ତେଣୁ ସେଭଳି ବାପା ମାଆ ଯେଉଁମାନେ କରୋନାରେ ପ୍ରାଣ ହରଉଛନ୍ତି ସେପ୍ଟେମ୍ବର 15 ପାଖରୁ, ତାଙ୍କ ପିଲା କାହିଁକି ଏ ଯୋଜନାରୁ ବଞ୍ଚିତ ହେବେ, ଏଇ କଥା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଇତିମଧ୍ୟରେ ରାଜ୍ୟ ସରକାର ଏଇ ଯୋଜନାକୁ ଦବା ଆରମ୍ଭ କଲେ, ୟାର ଅର୍ଥ ଦବା ଆରମ୍ଭ କଲେ 20 ଜୁନ 2021 ପାଖରୁ। ସେ ସମୟରୁ ଆଜି ପର୍ଯ୍ୟନ୍ତ କେତେ ପିଲା ଉପକୃତ ହୋଇଛନ୍ତି, ସେ ପିଲାମାନଙ୍କର ନାଁ, ଠିକଣା, କେଉଁଠି ତାଙ୍କର ପାଠପଢ଼ାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ଏବଂ କେତେ ପଇସା ଏ ପିଲାଙ୍କୁ ଟ୍ରାନ୍ସଫର କରାହୋଇଛି, ବେନିଫିସିଆରି ଲିଷ୍ଟ, ହିତାଧିକାରୀମାନଙ୍କର ସୂଚୀ, ଏଇ କଥାକୁ ସର୍ବଜନୀନ କରିବା ପାଇଁକି ଆମେ ଦାବି କରୁଛୁ। ନଚେତ ଆମେ ଜାଣିବୁ ଯେ ରେସନ କାର୍ଡ଼ ଭଳି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଇଏ ବି ଗୋଟେ ମିଛ ଯୋଜନା, ଆଉ ଏଥିରେ କୌଣସି ହିତାଧିକାରୀ ନାହିଁ, କେବଳ ଆପଣ କାଗଜପତ୍ରରେ ଲମ୍ବା ଲମ୍ବା ସଂଖ୍ୟା ଦେଇକି ଓଡ଼ିଶାବାସୀଙ୍କୁ ଭଣ୍ଡେଇବାର ବ୍ୟବସ୍ଥା କରୁଛନ୍ତି। ତୃତୀୟ କଥା, ପିଏମ୍ କେୟାର୍ସ ଫଣ୍ଡରୁ ଦିଆଯିବ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା, କିନ୍ତୁ ଓଡ଼ିଶା ସରକାର କରୋନା ସମୟରେ ଅନାଥ ହୋଇଥିବା ପିଲାମାନଙ୍କୁ ଯେଉଁ ଆର୍ଥିକ ସହାୟତା ଦେବେ ବୋଲି ଘୋଷଣା କଲେ, ସେ ଫଣ୍ଡ କେଉଁଠୁ ଆସିବ, ତା ପାଇଁ ବ୍ୟୟ ବରାଦ ବା ତା ପାଇଁ ଆର୍ଥିକ ସୁବିଧାର କୌଣସି ବ୍ୟବସ୍ଥା କରିନାହାନ୍ତି। ତ ଆମ ପ୍ରଶ୍ନ, କେଉଁ ଫଣ୍ଡରୁ ଆଣିକି ରାଜ୍ୟ ସରକାର ଏଇ ଏଇ ଜିନିଷଟାକୁ, ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା କଥା ଭାବିଥିଲେ? ଯେତେବେଳେ କୌଣସି ଅର୍ଥ ନାହିଁ ସେତେବେଳେ ଆର୍ଥିକ ସହାୟତା ଦେବାର ପ୍ରଶ୍ନ କେଉଁଠୁ ଉଠୁଛି?
କେବଳ ମୋଦି ସରକାର କାଳେ ୱାହୱା ନେଇଯିବେ ଭଲ ଭଲ ଯୋଜନା କରିକି ଲୋକଙ୍କୁ ଉପକୃତ କରିକି ସେଇଟା ନ ହଉ ବୋଲି ଇଏ ଗୋଟେ ହୀନମାନ୍ୟତା ଦେଖେଇକି ନବୀନ ବାବୁଙ୍କର ସରକାର କେବଳ ଯୋଜନା ଘୋଷଣା କରିବା ଆଉ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁକି ଅର୍ଥର ବ୍ୟବସ୍ଥା ନ କରେଇବା ଅତ୍ୟନ୍ତ ଦୁଃଖର କଥା। ରାଜ୍ୟ ସରକାର ଅତୀତରେ ଅନେକ ଯୋଜନା ଘୋଷଣା କରିଛନ୍ତି ଯେଉଁ ଯୋଜନା ପାଇଁକି କୌଣସି ଆର୍ଥିକ ବ୍ୟବସ୍ଥା କରିନଥିଲେ, ଇଏ ମଧ୍ୟ ସେଭଳି ଗୋଟେ ଯୋଜନା ବୋଲି ଆମର ସ୍ପଷ୍ଟ ମତ। ଏ ଯେଉଁ ଯୋଜନା ରାଜ୍ୟ ସରକାର ଆଶୀର୍ବାଦ ଯୋଜନା ଘୋଷଣା କରିଛନ୍ତି, ସେ ଆଶୀର୍ବାଦ ଯୋଜନାରେ ଅନାଥ ଶିଶୁକୁ ମାସକୁ 2500 ମିଳିବ ବୋଲି କହୁଛନ୍ତି। କାହାକୁ ମିଳିଛି ଆମେ ଜାଣିନାହୁଁ, କିନ୍ତୁ ମିଳିବ ବୋଲି କହୁଛନ୍ତି। ଆଉ ଇଏ ସେ ପିଲାକୁ 18 ବର୍ଷ ହେଲା ଯାଙ୍କେ ମିଳୁଥିବ, ଆଜି 2500 କିଛି ମୂଲ୍ୟ ଥାଇପାରେ, 18 ବର୍ଷ ପରେ 2500 କ'ଣ ମୂଲ୍ୟ ଥିବ? ବୋଧେ ଓଡ଼ିଶାର ସବୁ ବିବେକବାନ ଲୋକ ବୁଝୁଥିବେ ବୋଲି ମୋର ଆଶା। ତେଣୁ ଗୋଟେ କ୍ୟୁମୁଲେଟିଭ ଯେଉଁଟା ଆଡ୍ ହେଇ ଚାଲିବ, ଯାହାର ଇନକ୍ରିମେଣ୍ଟାଲ ଗୋଟେ କିଛି ପ୍ରଭାବ ରହୁଥିବ, ସେଭଳି ପଇସା ନ ଦେଇକିରି ମାସକୁ 2500 ଆଜି ଆପଣ ଘୋଷଣା କରିବେ, 18 ବର୍ଷ ପରେ ବି 2500 ଦେଉଥିବେ, ସେ ପିଲାର କ'ଣ ସେତେବେଳେ 2500 ତାର 18 ବର୍ଷ ପରେ କେଉଁ କାମରେ ଲାଗିବ, ୟାକୁ ବି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। କିନ୍ତୁ ଏଇ ଯୋଜନାର ସବୁଠୁ ବଡ଼ ସ୍କାମ୍ ହେଉଛି ଇଏ ଗୋଟେ ମିଥ୍ୟା ଯୋଜନା। ଇଏ କେବଳ ଯେମିତି ଆୟୁଷ୍ମାନ ଭାରତ, କାଳେ ମୋଦିଜୀ ନାଁ ନେଇଯିବେ ବୋଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ କହିଦେବା ପାଇଁ କହିବା କଥା, କୌଣସି ହିତାଧିକାରୀ ନାହିଁ, ହିତାଧିକାରୀଙ୍କୁ କୌଣସି ସୁବିଧା ମିଳୁନି, ଡାକ୍ତରଖାନା ବି ଏଇ ଯୋଜନାକୁ ସମ୍ମାନିତ କରୁନାହାନ୍ତି, ଫେରେଇ ଦେଉଛନ୍ତି ପେସେଣ୍ଟ, କାର୍ଡ଼କୁ ମୁହଁରେ ଫିଙ୍ଗି ଦେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଶୁଣିକିରି ତେରେ ମେରେ କହିକିରି ରୋଗୀଙ୍କୁ ବାହାର କରିଦେଉଛନ୍ତି। ଠିକ୍ ସେଭଳି ଗୋଟେ ଯୋଜନା କେବଳ ମୋଦିଜୀ ୱା ୱା ନ ନିଅନ୍ତୁ ବୋଲି ରାଜ୍ୟ ସରକାର ଘୋଷଣା କଲେ ଆଶୀର୍ବାଦ, କିନ୍ତୁ ଏଇଟା ଆଶୀର୍ବାଦ ଖାଲି ନାଁରେ କହିଲେ ହେବନି, ଆଶୀର୍ବାଦ କରିବା ପାଇଁକି ମାନସିକତା ବି ଦରକାର। ଆଉ ଆମ ରାଜ୍ୟର ପିଲାମାନଙ୍କର ଭରଣ ପୋଷଣ ଆମର ଦାୟିତ୍ୱ, ଏଇଟା ସରକାର ନିଜେ ଅନୁଭବ କରିବା ଉଚିତ ଏବଂ ତାକୁ କାର୍ଯ୍ୟକାରୀ କରିବା ଉଚିତ। ଯୋଜନା ଯେଉଁ ଫର୍ମରେ ରହିଛି ସେ ଫର୍ମରେ କାହାର ଉପକାର ହୋଇନାହିଁ କି ହେବାର ବି ନାହିଁ। ତେଣୁ ଆଜି ଆମର ମଞ୍ଚରୁ ପ୍ରଶ୍ନ, ରାଜ୍ୟ ସରକାର ସ୍ପଷ୍ଟ ହିତାଧିକାରୀ ଲିଷ୍ଟ ଦିଅନ୍ତୁ, କେତେ ଜଣ ପିଲା ଉପକୃତ ହେଲେ, ଆଉ ସେ ପିଲାମାନେ କିଏ, କେଉଁଠି କେଉଁଠାର ତାଙ୍କ ଠିକଣା କ'ଣ, କେଉଁ କେଉଁ ଜାଗାରେ କେଉଁ କେଉଁ ପିଲା ଉପକୃତ ହେଲେ, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ପଇସା କେଉଁଠୁ ଆସିବ, ଏ ଫଣ୍ଡ ଯେଉଁ ପିଲାଙ୍କୁ ଆର୍ଥିକ ସହାୟତା ଦେବା ପାଇଁକି ସେ ପଇସା କେଉଁଠୁ ଆସିବ, ତା ପାଇଁକି ଆପଣ ବଜେଟ୍ରେ ବ୍ୟୟବରାଦ କରିନାହାନ୍ତି। ଆଉ ତୃତୀୟ ବଡ଼ କଥା ହେଲା, ସେପ୍ଟେମ୍ବର 15 ପାଖରୁ ଆପଣ କାହିଁକି ତାକୁ ବନ୍ଦ କରିଦେଲେ, ସେପ୍ଟେମ୍ବର 15 ଡେଟ୍ କ'ଣ ପାଇଁକି ଆପଣ ଏଇଟାକୁ ଗୋଟେ ବେଞ୍ଚମାର୍କ ଡେଟ୍ ଭଳିଆ ରଖିଲେ, କ'ଣ ସେଇଦିନଠୁ କରୋନା ବନ୍ଦ ହେଇଗଲା, ନା ସେଇଦିନଠୁ ପିଲା ଆଉ କରୋନା ଯୋଗୁଁ ଅନାଥ ହେଲେ ନାହିଁ, ନା ତା ପରଠୁ ଯିଏ ଅନାଥ ହେବେ ତାଙ୍କୁ ଆଉ ଆପଣ ସହାୟତା ଦେବାକୁ ଉଚିତ ମନେ କଲେନି? ଏ ସବୁ ପ୍ରଶ୍ନର ଉତ୍ତର ରାଜ୍ୟ ସରକାର ରଖିବେ ବୋଲି ଆମର ଆଶା ଓ ବିଶ୍ୱାସ। ବହୁତ ବହୁତ ଧନ୍ୟବାଦ।